ବିଷୟରେ ପଢ଼ିବା। ଭାଷା ସାହିତ୍ୟର ପ୍ରଥମ ଅଧ୍ୟାୟ ପଢ଼ିବା। ପ୍ରଥମ ବିଷୟଟି ଯେଉଁ ସ୍ତବ ପଦ୍ୟ ଯାହାକୁ କବି ମଧୁସୂଦନ ରାଓ ଲେଖିଛନ୍ତି। ଏହି ସ୍ତବ କବିତାଟିକୁ ପଢ଼ିବା ଯେଉଁଟାକି ଗୋଟେ ଭଗବାନଙ୍କ ଉଦ୍ଦେଶ୍ୟରେ ଭକ୍ତର ଗୁହାରି ବା ଭକ୍ତର କୃତଜ୍ଞତା ଜଣାଇ ଭଗବାନଙ୍କୁ ସେଇ ବିଷୟରେ ଏ କବିତାଟି ସେଇ ବିଷୟରେ ଲେଖା ହେଇଛି। କବି ମଧୁସୂଦନ ରାଓ ନିଜକୁ ଗୋଟେ ଛୋଟ ପିଲା ସହିତ ତୁଳନା କରିକି ଏ କବିତାଟା ଲେଖିଛନ୍ତି, ଭଗବାନଙ୍କୁ ସମ୍ବୋଧନ କରି ଭଗବାନଙ୍କୁ କୃତଜ୍ଞତା ଜଣାଇ। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ଏ ସଂସାରଟା କେତେ ବିଶାଳ, କେତେ ସୁନ୍ଦର, କେତେ ଆନନ୍ଦମୟ, ଏସବୁ ପ୍ରଭୁ ତୁମର ସୃଷ୍ଟି ଏବଂ ପ୍ରଭୁ ତୁମେ ତୁମର ମହିମା ଏତେ ଅପାର ଯେ ଏତେ ବଡ଼ ଅନନ୍ତ ଅପାର ସଂସାରକୁ ତୁମେ ଗଢ଼ିଛ। ତୁମ ମହିମା ଅନନ୍ତ ଅପାର ଅଟେ ପ୍ରଭୁ, ତୁମେ ମଧ୍ୟ ଧନ୍ୟ ଅଟ ବୋଲି କବି ଏଠାରେ ଭଗବାନଙ୍କୁ ସମ୍ବୋଧନ କରି ଭଗବାନଙ୍କ ନିକଟରେ କୃତଜ୍ଞତା ଜଣାଇଛନ୍ତି। ଏ ଯେଉଁ ସୁନ୍ଦର ସଂସାରରେ ଆମେ ରହୁଛେ ବା ସୁନ୍ଦର ପୃଥିବୀରେ ରହୁଛେ, ଏସବୁ ଭଗବାନଙ୍କର ସୃଷ୍ଟି। ଏ ସୃଷ୍ଟିରେ ଗୋଟେ ଭଗବାନଙ୍କର ବିନା ଆଜ୍ଞାରେ ଗଛର ପତ୍ରଟିଏ ମଧ୍ୟ ଖସିନଥାଏ ଏବଂ ଯାହା ବି ସଂସାରରେ ସବୁ ଅଛି ଆଜି ସେସବୁ ଭଗବାନଙ୍କର ହିଁ ଦାନ ବୋଲି କବି ଏଠାରେ ଜଣାଇଛନ୍ତି ବା ଲେଖିଛନ୍ତି। ସୂର୍ଯ୍ୟ ଚନ୍ଦ୍ର ତାରା ତୁମ୍ଭର ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି। ସୂର୍ଯ୍ୟ ଚନ୍ଦ୍ର ତାରା ଏମାନେ ଯେଉଁ ଆମକୁ ଆଲୋକ ପ୍ରଦାନ କରିଥାନ୍ତି ବା ଏ ପୃଥିବୀ ପୃଷ୍ଠକୁ ଆଲୋକ ପ୍ରଦାନ କରିଥାନ୍ତି, ଜ୍ୟୋତିରାଶି ପ୍ରଦାନ କରିଥାନ୍ତି, ଏସବୁ ଭଗବାନଙ୍କ ଆଜ୍ଞାରେ ହିଁ ହେଇଥାଏ। ତୁମରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି। ତୁମରି ଦେଇଥିବା ଛୋଟ ଛୋଟ ଫୁଲମାନେ ସବୁଦିନ ସକାଳେ ଯେଉଁ ଫୁଟି ଅନ୍ୟମାନଙ୍କୁ ଆନନ୍ଦିତ କରିଥାନ୍ତି, ଅନ୍ୟମାନଙ୍କୁ ଖୁସି ପ୍ରଦାନ କରିଥାନ୍ତି, ସେସବୁ ମଧ୍ୟ ଭଗବାନ ତୁମରି ଆଜ୍ଞାରେ ହିଁ ହେଇଥାଏ। ପିତାମାତା ବନ୍ଧୁ ଭାଇ ଭଗିନୀର ହୃଦୟ ଦେଇଛ ପ୍ରୀତି। ବାପା ମା ଭାଇ ଭଉଣୀ ବନ୍ଧୁ ସମସ୍ତଙ୍କ ହୃଦୟରେ ଭଲ ପାଇବା ଭରି ଦେଇଛ। ଜଣେ ଅନ୍ୟ ଜଣକୁ ଭଲ ପାଇଛି, ସେଇ ଭଲ ପାଇବା ବନ୍ଧନରେ ହିଁ ଆମେ ବାନ୍ଧି ହେଇଛେ, ଯାହାଫଳରେ ଆମେ ସମସ୍ତେ ଏକ ହେଇକି ରହିଛେ, ସମସ୍ତେ ଏକାଠି ହେଇକି ରହୁଛେ। ତେଣୁ ମୁଁ ସଂସାରରେ ରହିଛି ଆନନ୍ଦେ ସୁଖ ଭୁଞ୍ଜି ନୀତିନୀତି। ସେଥିପାଇଁ ତ ହିଁ ଆମେ ଏ ସଂସାରରେ ସୁଖ ପାଇକି ହିଁ ବଞ୍ଚିଛେ ବା କବି ନିଜକୁ ନିଜେ କହିଛନ୍ତି ଯେ ମୁଁ ସୁଖ ପାଇକି ବଞ୍ଚିଛି। ସେ ଟିକେ ଖେଳୁଥା ମୁଁ ପଢ଼େଇ ଦେଇଛି। ଦିଅ ଭକ୍ତି ପ୍ରଭୁ ହୃଦୟ ମୋହର ବିରାଜ ନିତ୍ୟ ତହିଁରେ, ସତ୍ୟ ପଥେ ରହି ତୁମ୍ଭରି ଆଶ୍ରାରେ ଯାଉ ମୋ ଦିନ ମହିରେ। ତୁମରି ଦେଇଥିବା ଏଇ ମଣିଷ ହୃଦୟରେ ପ୍ରଭୁ ଭକ୍ତି ଭରିଦିଅ। ବହୁତ ଛୋଟିଆ ଶିଶୁଟି ବି ଜଣାଇକି କବି ଯେମିତି ନିଜକୁ ଶିଶୁ ସହିତ ସମାନ କରିଛନ୍ତି, କବି କହିଛନ୍ତି ଦିଅ ଭକ୍ତି ପ୍ରଭୁ ହୃଦୟ ମୋହର ବିରାଜ ନିତ୍ୟ ତହିଁରେ, ପ୍ରଭୁ ମୋ ହୃଦୟରେ ଭକ୍ତି ଭରିଦିଅ ଏବଂ ସେହି ଭକ୍ତି ଭରା ହୃଦୟରେ ମୋର ନିଜେ ଆସିକି ବିରାଜମାନ କର। ସତ୍ୟପଥେ ରହି ତୁମ୍ଭରି ଆଶ୍ରାରେ ଯାଉ ମୋ ଦିନ ମହିରେ, ଏବଂ ସତ୍ୟପଥରେ ମୁଁ ଯିବି ସବୁବେଳ ପାଇଁ, ଯେତେ ଦୁଃଖ ଆସୁ ଯେତେ କଷ୍ଟ ଆସୁ ମୁଁ ସତ୍ୟପଥରେ ହିଁ ଚାଲିବି, ମିଥ୍ୟା ପଥରେ ଚାଲିବି ନାହିଁ କେବେ, ଏବଂ ତୁମ୍ଭକୁ ଆଶ୍ରା କରିକି ହିଁ ଏ ମହିରେ ବା ଏ ପୃଥିବୀ ପୃଷ୍ଠରେ ମୋ ଦିନ କଟିଯାଉ ବୋଲି କବି ଏଠାରେ ପ୍ରକାଶ କରିଛନ୍ତି ବା ଜଣାଇଛନ୍ତି। କବି ପରିଚୟ ବିଷୟରେ ପଢ଼ିବା। ମଧୁସୂଦନ ରାଓ 1853 ମସିହାରେ ଜନ୍ମ ହୋଇଥିଲେ ଓ 1912 ମସିହାରେ ଇହଲୀଳା ସମ୍ବରଣ କରିଥିଲେ। ସେ ପୁରୀ ଜିଲ୍ଲାର ଗୋପଠାରେ ଜନ୍ମ ହୋଇଥିଲେ। ସେ ଥିଲେ ଜଣେ ଆଦର୍ଶ ଶିକ୍ଷକ। ସେ ଭକ୍ତି କବିତା ରଚନା କରିଥିବାରୁ ଭକ୍ତ କବି ଭାବେ ପରିଚିତ। ଏଇ ଯେଉଁ ମଧୁସୂଦନ ରାଓକୁ ଆମେ ଭକ୍ତ କବି ବୋଲି କହିଥାଉ, ତାଙ୍କୁ କହିବା ପଛର କାହାଣୀ ହେଲା ଏଇଆ କି ସେ ଭକ୍ତିଭରା କବିତା ସବୁ ରଚନା କରନ୍ତି, ଯାହାଫଳରେ ତାଙ୍କୁ ଭକ୍ତ କବି ବୋଲି ଆମେ କହିଥାଉ ବା ଜାଣିଥାଉ। ସେ କେଉଁଠି ଜନ୍ମ ହୋଇଛନ୍ତି? ସେ ପୁରୀ ଜିଲ୍ଲାର ଗୋପ ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି। 1853 ମସିହାରେ ସେ ଜନ୍ମ ହୋଇଥିଲେ ଏବଂ 1912 ମସିହାରେ ଇହଲୀଳା ସମ୍ବରଣ କରିଥିଲେ। ସେ ବର୍ଣ୍ଣବୋଧ, କବିତାବଳୀ, କୁସୁମାଞ୍ଜଳି ଇତ୍ୟାଦି ଗ୍ରନ୍ଥମାଳା ସବୁ ରଚନା କରିଛନ୍ତି। ଏଠି କେତେକ ନୂଆ ଶବ୍ଦ ଅଛି, ତୁମେମାନେ ଏହାକୁ ପଢ଼ିବ।